Ich gebe wieder rein. Hello friends, mu Gautam. Apan samasthe welcome karuchi aau gote nua blog ku. To aji houchi ame jiba Bhubaneswar sabu Durga Puja buliya pai. To chalon ta deri na kari ready hei jiba. Ta apre apan man sab dekhabo. Let's go. To ye houchi first hela Pattiya Gate. Eta houchi Pattiya Gate ro overview. Aau chalon jiba bhitar ku. Ta full view ta ke dekhi dun Pattiya Gate ro. To Mahavir Durga Puja Committee Pattiya. एबे चलन तो जीवा भीतर को ट्री मां दुर्गा मां जय मां दुर्गा मां पट्टिया दुर्गा पूजा कमेटी चलन जुआ फोटो सब दुकान बाजार पड़ची तापर मेलोडी गरिया भीतर होउची दोली गरिया पछरे तो एबे जस्ट हमसी पहुंचले डमणा रे आ यो होउची डमणा रो एंट्री गेट एउटा रोय राती 11 टा बाजिलाने डमणा रे भिड़ देख पार थो आओ जड़ा फोन से रात के क्या टाइम जो ये वाला डमणा जटा हेलो जी अब इधर देखो सामना टा हो ची डमणा के बहुत सुंदर लग ची टैक्सी कैसल वाले आए अबे चलो हम जीवा लीग या सर भाई इतने लोग को अपन देख पड़ता था जोड़ा अपन ने रात्ये घर पे ही जुल और ये लोग को आस पास है तो ये डा उसी फुल व्यू कमान आगे इतना तो अभी जो समय बस जाए चंदी राम दौली रे आउ ऊपर देखिया था व्यू कैम दिया बीच तो ये किसी राम दौली रा टॉप रा व्यू वो तो मो भाई घरे अभी एटी आसी पहुंच जाई चंदी आउ कोडी आ बुली आइउना डमणा आइउना तो डमणा आसी पहुंच हां जत भुवनेश्वर रे जति की मेडा आसी मिला जति की कमिटी आसी दुर्गा पूजा कमिटी सब दुर्गा पूजा बुली रे गो चलो जा दइउना आजिबा डमणा दुर्गा पूजा कमिटी आ एई भला किसी सजै चंदी चलो हम जीवा एबे भितरु ठाकुर दर्शन कर गेसबे मांगू ए प्रबल भिड़ राजा फोन देखो बारची राति बारटा पांच आ भिड़ देखो डमण लगे जे राति बारटा हो सन्ध्या सतटा आठटा बेला लगुच सब बहुत ही सुंदर सजा बहुत सुंदर मांग कर एटा होची पूरा डमणा भितर एटा भितर देखते कोला सजा हो ठाकुर माँ का ये कोला सजा हो लाइक
ବହୁତ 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 ସୁନ୍ଦର। ଏତିକି ବାରଟାରେ ପଦାରେ ଏତିକି ଭିଡ଼ ଦେଖ, ଏତିକି ଲୋକ ପଦାରେ ଅଛନ୍ତି। ଏଇଟା ହେଉଛି ଡମଣାର ଦୃଶ୍ୟ, ଡମଣା ଏବେ ହେଉଛି। ଆମେ ସମସ୍ତେ ବାହାରିଛୁ ନାଇଁ, ଗୋଟେ ଇଏ ହରିଆ, ନାଲୁ ହରିଆ, ପଛରେ ସିପୁନ ହରିଆ, ଆସ ବେ, ଆସ ଆସ ଆଗକୁ ଆସ, ଏଠିକି ଆସ, ସବୁ ଚାଲ, ଏ ପୁରା ଭୁବନେଶ୍ୱର ସବୁ ବୁଲିବା, ରାଗଣା ଯା ରେଡ଼େ। ତ ଏବେ ଯେଉଁ ସମୟ ଆସି ପହଞ୍ଚିଲେ ମାର୍କେଟ ବିଲ୍ଡିଂ ପାଖରେ, ଆଉ ପଛରେ ଦେଖିପାରୁଥିବେ ଗେଟ୍ଟା, ମୁଁ ଦେଖାଉଛି ଆପଣ। ତ ଏଇଟା ହେଉଛି ମାର୍କେଟ ବିଲ୍ଡିଂ ପାଖରେ ଦୁର୍ଗା କମିଟି ଭାଇ, ସବୁ କହିବାକୁ ଗଲେ ଏକ ସେ ବଡ଼କର ଏକ ମାନେ, ସବୁ ନିଜ ନିଜ ୟୁନିକ୍ ଡିଜାଇନ ୟୁନିକ୍ ଇଏରେ, କିନ୍ତୁ ଏଇଟା ବି ବହୁତ ସୁନ୍ଦର ଲାଗୁଛି। ତ ଚାଲୁନ ଯିବା ଏବେ ଭିତରକୁ, ଭିଡ଼ ଆଜି ତ ଭୁବନେଶ୍ୱର ଲୋକ ସବୁ ଚେଇଁବେ ଆଉ, ଏବେ ହେଲାଣି ଭାଇ ଭିଡ଼ ମାନେ ହେଇଯିବା, ସରି ଟାଇମ୍ ହେଇଛି 12:45, ଆଉ ଭିଡ଼ ହେଇପାରୁଥିବେ, ଆଉ ଭିଡ଼ ହେଇପାରୁଥିବେ 12:45ର ଭିଡ଼ ହେଇ। ଏ ଭିତରେ ବହୁତ ଭଲସେ ସଜା ହେଇଛି, ବହୁତ ଭଲ ଡେକୋରେସନ ହେଇଛି। ଏବେ ହେଉଛି ବାଜି ଭାଇ ରାତି ଗୋଟେ, ଆଉ ରାତି ଗୋଟେରେ ଏତିକି ଭିଡ଼ ଭୁବନେଶ୍ୱରରେ। ଏବେ ହେଉଛୁ ଆମେ ଓଲ୍ଡ ଷ୍ଟେସନ ବଜାର, ଭିଡ଼ ଦେଖିପାରୁଥିବ ଆଉ, ରାତି ଗୋଟେର ଦୃଶ୍ୟ ଇଏ, ରାତି ଗୋଟେ ଭାଇ ରେ ଭାଇ, ରାତି ଗୋଟେରେ ଯଦି ଏତିକି ଜାମ୍ ହବ, ମୁଁ ଆମେ ଭାବୁଥିଲି ଟିକେ ଫାଙ୍କା ଥିବ, ଆରାମସେ ଟିକେ ବୁଲିବୁ ଭାଇ। ଆମେ ଆସି ପହଞ୍ଚିଲେ ଓଲ୍ଡ ଷ୍ଟେସନ ବଜାରରେ, ଚାଲନ୍ତୁ ଯିବା ଏବେ ଭିତରୁ। ତମେ ସବୁ ଡେରି କରୁଛ ବୁଝିଲ ନା, ନା ନା କିଛି ଡେରି ନାହିଁ, ଆଉ ଏଇଠି ଦେଖନ୍ତୁ ଏତିକି ହଉଛନ୍ତି ଲୋକ ଏବେ ଆଉ। ଇଏ ହଉଛି ଓଲ୍ଡ ଷ୍ଟେସନ ବଜାର ଦୁର୍ଗା ପୂଜା କମିଟି ତାଙ୍କ ଗେଟ୍ ଭାଇ, ପୁରା ଲାଇକ୍ ବହୁତ ଆଣ୍ଟିକ୍, ଯୋଉ କୁହନ୍ତିନି ପୁରା ଆଣ୍ଟିକ୍ ଲାଗୁଛି, ଜାଣି ହଉନି ବହୁତ ୟୁନିକ୍, ସବୁଠୁ ୟୁନିକ୍ ଲାଗୁଛି ଏଟା, ବହୁତ ୟୁନିକ୍ ଭାଇ। ଆସ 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 ଆସ, କୁଆଡ଼େ ଭାବୁଛ କହ, ପ୍ଲେ ଚାଲ ଭାଇ, ଯେତିକି ଏ ଯେତିକି ଆଣ୍ଟି ଗେଟ୍ ଲାଗୁଛି ସେତିକି ଭିଡ଼, ତ ଆମେ ଭାବିଥିଲୁ ବି ଯାଇକି ଜଷ୍ଟ ରାତି ଗୋଟେରେ ମାନେ ଗୋଟେ ଭିତରେ ଆସିବୁ, ଆଉ ଲାଇକ୍ ଫାଙ୍କାରେ ଟିକେ ବୁଲିକି ଯିବୁ, କିନ୍ତୁ ଏଇଟା ହେଉଛି ଭୁବନେଶ୍ୱରର ରାତି ଗୋଟେର ଦୃଶ୍ୟ। ଭୁବନେଶ୍ୱର ରାତି ଗୋଟେର ଦୃଶ୍ୟ, ଇଏ ଲାଗିବନି ରାତି ଗୋଟେ ବୋଲି, ସନ୍ଧ୍ୟା 7 ଭଳିଆ ଲାଗୁଛି ମତେ। ଏଇଟା ହେଉଛି ଏଣ୍ଟ୍ରି, ଟାଇମଟା ଦେଖାଦବା, ଟାଇମଟା ଗୋଟେ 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 10 ମିନିଟ ଏକ୍ସଟ୍ରା, ଗୋଟେ 10ର ଦୃଶ୍ୟ ଇଏ, ଓଲ୍ଡ ଷ୍ଟେସନ ବଜାର ଭାଇ, ଏଇଠି ତ ସବୁଠୁ ବେଶୀ ଭିଡ଼ ଲାଇନରେ, ଚାଲ ହଜିଯିବ ଭାଇ, ପ୍ରବଳ ଭିଡ଼, ଚାଲ ଚାଲ ଚାଲ, ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା।
ଆମାଜନ ଜଙ୍ଗଲ ଭିତରେ ଆମେ ମୁଁ ଚାଲୁଛି ଏଟା କୋଉଠିକି ରେ ଏଟା କୋଉଠିକି ଏଟା କୋଉଠିକି ସାପୁଆ ଆସୁଛୁ ସାପୁଆ ମତେ ଲାଗୁନି ଏବେ ସନ୍ଧ୍ୟା 7:00 ଆସିଥିବ ଏବେ ଏଇଭଳିଆ ସବୁ ଲୋକ ଭାରି ପଳେଇ ଆସୁଛନ୍ତି 7:00 ପାଗା ଥିବ ସବୁ ଲୋକ ମାଇଣ୍ଡ ସେଟ୍ ସେଇଆ ଠିକ୍ ରାତି ଗୋଟେରେ ଯଦି ଏତିକି ଭିଡ଼ ସନ୍ଧ୍ୟା 7:00 ମତେ ଲାଗିଲା ସେଇଆ ଲୋକ ଭାବିଛନ୍ତି ରାତିରେ ଯିବେ ସବୁ ଲୋକ ସେଇଆ ସରୁନି ଚଲ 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 ପୁରା ମାନେ ଖାଲ ଖାଲ ଅଛି ଦେଖିକି ଆମେ ଯାଉଛୁ ଚାଲ ରେ ଭାଇ ଘଳି ପଡ଼ିବୁ ଭାଇ ପେଲଟା ଏତିକି ଭିଡ଼ ଭାଇ ଭାଇ ମତେ ଭାଇ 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 ମୁଁ ଚାଲୁରେ ଫେଲି ଫେଲି ଯାଉଛନ୍ତି ଭାଇ ଏବେ ଆମେ ଭିତରକୁ ଆସିଲେ ଏତେ କଷ୍ଟ କରିକି ଆମ ଭାଇ ବି ଆସୁଛନ୍ତି ସମସ୍ତେ ଆସୁଛନ୍ତି ଆମ ସହିତ ରହିଲା ଭିତରର ପୁରା ଭିୟୁ ଗୁମ୍ଫା ଗୁମ୍ଫାରୁ ବାହାରି ଗଲେ ଆମେ ସହରକୁ ଗୁମ୍ଫାରୁ ଆମେ ବାହାରି ଗଲୁ ଏବେ ସହରକୁ ଲାଇକ୍ ଗୁମ୍ଫାରୁ ପଶିଲୁ ଏବେ ଆସିକି ଆମେ ସହରରେ ବାହାରିଲୁ ସହରରେ ପଶିଛୁ କେଉଁଠୁ ବାହାରିବୁ ଜଣା ନାହିଁ ଆମେ ସେ ସହରରୁ ବୁଲିକି ଆସିଲେ ଏବେ ଆଉ ଗୋଟେ ସହରକୁ ଯାଉଛନ୍ତି ଚାଲ ଏଣ୍ଟ୍ରି କର ଏଟା ସେକେଣ୍ଡ ସହର ଆମ ପାଇଁ ଡୋଣ୍ଟ ଟଚ୍ କିଛି ଛୁଇଁବା ମନା ଆହୁରି ଗୋଟେ ସହର ଚାଲ ବୁଲିବା ଏଇଠି ଆସି ଫାଇନାଲି ଆମେ ଆସି ପହଞ୍ଚାଇଛନ୍ତି ଏତେ ସଂଘର୍ଷ ପରେ ଚାଲନ୍ତୁ ଏ ରହିଲା ଓଲ୍ଡ ଷ୍ଟେସନ ବଜାର ମାଙ୍କ ମେଢ଼ ହେଲେ ଆମେ ବାହାରକୁ ଆସିଯାଇଛନ୍ତି ଓଲ୍ଡ ଷ୍ଟେସନ ବଜାରରୁ ପିଲା କୋଳେ ଲାଗିଲା ତମକୁ ଓଲ୍ଡ ଷ୍ଟେସନ ବଜାର ବୁଲିକି ବହୁତ ବଢିଆ ଲାଗିଲା ଏବେ ଆମେ ହଉଛି ଓଲ୍ଡ ଷ୍ଟେସନ ବଜାର ଦୁର୍ଗା ପୂଜା କମିଟି ଭିତରେ ବୁଲିକି ଆଇଲେ ପିଲାମାନେ ବହୁତ ଖୁସି ଅଛନ୍ତି ଭିତରେ ବୁଲିକି ଆଉ ଏବେ ଆମେ ହଉଛି ଯିବା ଝାରପଡ଼ା ଝାରପଡ଼ା ଏଠି ବୁଲିକି ତାପରେ କୁଆଡ଼େ ଭୂମିକାଲ ରସୁଲଗଡ଼ ମାନେ ଟୋଟାଲ ଭୁବନେଶ୍ୱରରେ ଯେତେ ଇଏ ଅଛି ସବୁ ଆଜି ବୁଲିବାର ଅଛି ଆଉ ସବୁ ସେମାନେ ଲାଷ୍ଟକୁ କହିବେ ଯେ ତାଙ୍କୁ କେଉଁଟା ସବୁଠୁ ଅଧିକ ଭଲ ଲାଗିଲା ଆଉ ଚାଲନ୍ତୁ ଏବେ ଦେଖା ହେବା ଆମେ ଝାରପଡ଼ାରେ ଏଇଠି ଆମେ ଯେଉଁ ଓଲ୍ଡ ଷ୍ଟେସନ ବଜାରରେ ବୁଲିଲେ ଆଠୁ ଅଧିକ ଭିଡ଼ ଆଉ କେଉଁଠି ନଥିବ ଏଇଟା ଗ୍ୟାରେଣ୍ଟି ଏଇଠି ତ ସବୁଠୁ ଅଧିକ ଭିଡ଼ ଫେରେ ରାତି 1:30 ଏତିକି ଭିଡ଼ ଚାଲ ଦେଖିବା ଆଉ କେଉଁଠି ଦେଖିବା ଚାଲନ୍ତୁ ଆଉ ଆଉ କେଉଁଠି କେତେ ଭିଡ଼ ରହୁଛି ଆଉ ଭିଡ଼ ଦେଖ ଏ ଭଗବାନ ଭାଇ ଆଜି ସକାଳ ଭୋର ପାଇବ ରାଜା ସକାଳ ଭୋର ରାତି 2:00 ଆରେ ଭାଇ ରାତି 2:00 ଏତିକି ଭିଡ଼ ହେଉଛି ଝାରପଡ଼ା ଗେଟ୍ ଆମେ ଝାରପଡ଼ା ଗେଟ୍ରୁ ପଳଉ ଯାଉଛୁ ଆମେ ଏବେ ଯେଉଁ ଯାଇଥିଲୁ ହେଉଛି ଝାରପଡ଼ା ପଡ଼ୁ ଆଉ ସେଠି ଯେଉଁ ଗେଟ୍ ଭିତରେ ଯେତିକି ଭିଡ଼ ଥିଲା ମୁଁ କହିଲି ତାଠୁ ଗଲେ ଆମେ ଅଲଗା ବୁଲିଦେଇ ଆସିବା ତାପରେ ଝାରପଡ଼ା ଯିବା ଏଇଟା ଆମେ ଆସୁଛୁ ବମିକାଲ ଆଉ ଏଇଟା ହେଉଛି ବମିକାଲର ଗେଟ୍ ଏ ସବୁଆଡ଼େ ଆଜି ଭିଡ଼ ରହିବ ଭାଇ
ଏଇଟା ହେଉଛି ବମିଖାଲର ଗେଟ୍, ଆଉ ଏଇଟା ଲାଇକ୍ ପ୍ୟାଲେସ୍ ଡିଜାଇନ୍ ଯେଉଁ କହନ୍ତି ପ୍ୟାଲେସ୍ ଡିଜାଇନ୍ ହେଇଛି। ତ ଚାଲନ୍ତୁ ଏବେ ଯିବା ଆମେ ବମିଖାଲ ଗେଟ୍ ଭିତରକୁ। ଚାଲ ରେ ପିଲେ ପିଲେ ଚାଲ। ଏଇଟା ହେଉଛି ଭିତର ସଜାବଟ, ବହୁତ ଲାଇକ୍ ବହୁତ ସୁନ୍ଦର ଲାଗୁଛି। ତାର ଏଇଟା ଦେଖନ୍ତୁ ଉପର ସାଇଡ୍। ଏବେ ଜଷ୍ଟ ଆମେ ହେଉଛି ବମିଖାଲରୁ ବୁଲିକି ଆଇଲେ, ଏବେ ଆସିକି ଆମେ ପହଞ୍ଚିଲେ ରସୁଲଗଡ଼ରେ। ତ ଇଏ ରହିଲା ରସୁଲଗଡ଼ର ଗେଟ୍ର ଭ୍ୟୁ। ଜୟ ଶ୍ରୀରାମ। ଭାଇ ଲୋକଙ୍କ ଭିଡ଼ ରାତି 2:30। ଏଇଟା ହେଉଛି ରାତି 2:30 ଭ୍ୟୁ ଭୁବନେଶ୍ୱର ରସୁଲଗଡ଼ ଛକର। ଆଗରୁ ରାତି ହେଉଛି ରାତି 2:30 ବୋଲି। ଏବେ ଚାଲନ୍ତୁ ଆମେ ଯିବା ହେଉଛି ଉତ୍ତରକୁ। ଭିଡ଼ ଚାଲନ୍ତୁ ଚାଲନ୍ତୁ ଭାଇ, ଭିତରେ ଆହୁରି ଲୋକ। ଚାଲନ୍ତୁ ଭାଇ ଯିବା ଉତ୍ତର ଭିତର ଟା ଦେଖ। ତ ଭିତର ତ ଭିତର ଡିଜାଇନ ଟା ଦେଖୁଛି। ବହୁତ ଗରମ ହେଲା ଟିକେ ପିଲା ବସି। କଣ ଆଇସକ୍ରିମ ଖାଉଛନ୍ତି? ଆଇସକ୍ରିମ ସରିଲାଣି, ଖାଇ ସାରିଲାଣି? ଏଠି କଣ ଖାଇବା? ମଥୁରା କେକ୍ ଟିକେ ଖାଇଦେବା। ଏଇଟା ହଉଛି ବଜାର, ଦୋକାନ ବଜାର, ଖେଳନା ଦୋକାନ। ମଥୁରା କେକ୍ ଖାଇଦେବା। ମଥୁରା କଣ ଗରମ ଗରମ ଛାଣୁଛନ୍ତି ଲଙ୍କା ଚପ୍। ତ ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଗଲେ ଆମେ ନୟାପଲ୍ଲୀରେ, ଆଉ ଇଏ ରହୁଛି ନୟାପଲ୍ଲୀର ଗେଟ୍। ନୟାପଲ୍ଲୀ ଦୁର୍ଗା ପୂଜା କମିଟି। ଏବେ ଆମେ ଯିବା ଭିତରକୁ। ଲୋକ ଆଜି ପୁରା ରାତି ସାରା ରହିବେ, ସକାଳ ଭୋର ପାଇଲା ଯାଏ, ଭୋର ପାଇଲା ଯାଏ ଲୋକ ରହିବେ। ରିଙ୍ଗ ଟାଇପ୍ ର ଟଙ୍ଗା ହେଇଛି, ଶଙ୍ଖା ଶଙ୍ଖା ଟଙ୍ଗା ହେଇଛି। ତାର ଇଏ ରହିଲା ଭିତର ପୁରା ଡିଜାଇନ, ପୁରା ସଜାବଟ। ଉପରେ ଶଙ୍ଖା ପୁରା ଇଏରେ ବନ୍ଧା ହେଇକି ଟଙ୍ଗା ହେଇଛି। ରହିଲେ ମା ଦୁର୍ଗା ମା। ଏସବୁ ପୁରା ନୟାପଲ୍ଲୀ ଭିତରର ଦୃଶ୍ୟ। ବଢ଼ିଆ ବୋଲି
तो ये जस्ट आम आस पहुँचल किस कलेज पाखे तो पचर देख पारे यहाँ कलिंग दुर्गा पूजा कमिटी तो देखा तो यहाँ रहा ओवरऑल गेट व्यू ये रहा आम कलिंग दुर्गा पूजा कमिटी किस कलेज पाखर ओवरऑल गेट दुर्गा माँ का दुर्गा पूजा कमिटी तो चलन जो भितर को जी चलन तो धीरे धीरे कमिले राति साढ़े तीन टाइम आस तो ये रहा देख पार्थ पूरा जस्ट आम सब आड़ बुलिक आस लाइक पटीयर आरंभ करीडियो तो आप देखिए कुआड कुआ जाइल एम समस्ते मो सहित जाते तो ये मैं लाइक कहे कौटा सब बेस्ट लगे तो तोर रुद्र नमणा स्टेशन बजार तोर सिकुन डमणा डमणा एक नंबर है डमणा बाजार एक नंबर है डमणा गेट आ बाजार एक नंबर सेकंड मतलब लास्ट रिव्यू तो बगर रह गेला कोडा कह दे सेटा माने चले जाय पर ना ना तो मु भी डमणा सहित पळेबी हाउ द स्टेशन बाजार भी थिला डमणा भी थिला हम तीन जण डमणा से तीन जण स्टेशन बाजार चले गेला ना हम सुदर पळे आम तो समस्त कहले जे कोटा काउ भल लागला निज निज पॉइंट ऑफ व्यू रखले तो आप वीडियो देखिए आपन कहते आपण कौटा सब अधिक भल लगे सो यही ब्लॉग टी को एंड करवा आपण मैंने देखा हाब गोटे नुआ ब्लॉग रे सो टिल देन बाय बाय।